ଲଗାଣ ବର୍ଷାରେ ବେହାଲ ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ ରାସ୍ତାରେ ଲହଡ଼ି ମାରୁଛି ଆଣ୍ଠେ ଉଚ୍ଚର ପାଣି ଯାତାୟତ ପୁରାପୁରୀ ଠପ୍ ଭୀଷଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ଖୋର୍ଦ୍ଧା ବଲାଙ୍ଗୀରର ସତାବନ ନମ୍ବର ଜାତୀୟ ରାଜପଥର ବାଘମାରୀରେ ପ୍ରବାହିତ ହେଉଛି ଅଣ୍ଟେ ଉଚ୍ଚର ପାଣି ଶହ ଶହ ଗାଡ଼ି ମଟ ରାସ୍ତାରେ ଅଟକି ରହିଛି ଅନେକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ବାଦଲ ଫଟା ବର୍ଷା ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ସେହିପରି ବାଘମାରୀଠାରୁ କଣ୍ଟିଲୋ ଯାଇଥିବା ଅଠଚାଳିଶ ନମ୍ବର ରାଜ୍ୟ ରାଜପଥ ଉପରେ ସମାନ ଅବସ୍ଥା ଦେଖିବାକୁ ମିଳିଛି କଣ୍ଟାବାଡ଼ ପଞ୍ଚାୟତ ମଲ୍ଲୀପଦର ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଗାଁର ଉଭୟ ପଟ ରାସ୍ତା ଉପରେ ପାଣି ଚାଲୁଥିବା ଦେଖିବାକୁ ମିଳିଛି ଲଗାଣ ବର୍ଷାରେ ବେହାଲ ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ ରାସ୍ତାରେ ଲହଡି ମାରୁଛି ଆଣ୍ଠେ ଉଚ୍ଚର ପାଣି ଯାତାୟତ ଠପ୍ ଭୀଷଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ଖୋର୍ଦ୍ଧା ବଲାଙ୍ଗୀରରେ ସତାବନ ନମ୍ବର ଜାତୀୟ ରାଜପଥ ବାଘମାରିରେ ପ୍ରବାହିତ ହେଉଛି ଅଣ୍ଟେ ଉଚ୍ଚର ପାଣି ଶହ ଶହ ଗାଡ଼ି ମଟର ରାସ୍ତାରେ ଅଟକି ରହିଛି ଅନେକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ବାଦଲଫଟା ବର୍ଷା ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ସେହିପରି ବାଘମାରି ଠାରୁ କଣ୍ଟିଲୁ ଯାଇଥିବା ଅଠଚାଳିଶ ନମ୍ବର ରାଜ୍ୟ ରାଜପଥ ଉପରେ ସମାନ ଅବସ୍ଥା ଦେଖିବାକୁ ମିଳିଛି କଣ୍ଟାବାଡ଼ ପଞ୍ଚାୟତ ମଲ୍ଲିପଦର ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଗାଁର ଉଭୟପଟ ଶଙ୍ଖ ଉପରେ ଚାରି ଫୁଟ୍ର ପାଣି ପ୍ରବାହିତ ହେଉଛି

रश्मी रञ्जन काली गतकाली ठा काली सकाल नौटाु राति समाप्त যবিশান্ত বর্ষা হয়েছে, যা দ্বারা কি গমান গমন এক প্রকার হয়েছে যা সহ যাতায়াত সমস্যা সৃষ্টি যদি আমি দেখবা খোর্ধা বলাগির সত্তবন পথর বাঘমারি বজার উপরে চারি ফুট রাণী প্রভাবিত হইতে যা দ্বারা কি গাড়ি চলাচল বাধা সমস্যা সৃষ্টি হইচ রাস্তাঘাটের শহ গাড়ি জমা হয়েছে যা দ্বারা কি ট্রাফিক সমস্যা সৃষ্টি হইচ সেইপর যদি আমি দেখি বাঘমারি ঠিক সিম বাঘমারি ঠিক কন্টেল সিমর রাস্তা উপরে যেহেতু এবার চাষ কার্যাল জমি এক প্রকার জলমগ্ন রুয়া পাতা ধান হয়েছে পাড়ি জমা রয়েছে কিছু জায়গায় বেলের তো তা বর্ষা জল ভসে নেই দেখা বর্তমান এবং গাড়ি মটর কমিটি কন চলাচল চলাচল করিব। नि बाघ मि रास्तामाइस बड गाडी कि छोट गाडी कि बारण गराद्वारा कि गोट गोटी गाडी बड गाडी जाउँ छोट गाडी कि अन्य बात्य छडा जाउँ जहाद्वारा लोक धन्यवाद विष्णु प्रसाद सम जदि आप भल लगा तेब चेल्क लाइक, सेयार और सब्सक्राइब करने को जमा भी तो नहीं